ପାଟୁଳିପଙ୍କ ଯେ ସରପଞ୍ଚ ନିର୍ମଳ କୁମାର ମଲ୍ଲିକ, ନିର୍ମଳ ଭାଇକି ତ ସମସ୍ତେ ଜାଣିଥିବେ, ସେ ଆଡ଼ଭୋକେଟ୍ ଅଛନ୍ତି। ସିଏ ଆସି ଠିଆ ହେଇଛନ୍ତି ଏଇଠି। ସକାଳୁ ସକାଳୁ ବାଲି ଆଉ ଗୋଡ଼ି ବି ଆଣିଛନ୍ତି ଢଳେଇ କରିବା ପାଇଁ। ତାଙ୍କ ସହିତ କଥା ହେଇଯିବା, ଜଙ୍ଗଲର ଆଉ ଟିକେ କେମିତି ଉନ୍ନତି ହେଇପାରିବ ସେ ବିଷୟରେ ଟିକେ ପଚାରିବା। ନିର୍ମଳ ଭାଇ, ଆଉ କ'ଣ କୁହନ୍ତୁ, ଜଙ୍ଗଲ ବିଷୟରେ ଟିକେ କ'ଣ କୁହନ୍ତୁ, କେମିତି ଆଉ ଯେହେତୁ ଏଇଟା ମହାନଦୀ କୂଳରେ ପ୍ରତିଷ୍ଠିତ ଅଛି ଏବଂ ଜଙ୍ଗଲଟା ଯେହେତୁ ଏଠି ବିଭିନ୍ନ ସମ୍ପ୍ରଦାୟ ବା ବିଭିନ୍ନ ଗୋଷ୍ଠୀର ବା ବିଭିନ୍ନ ପାଖ ଏରିଆରୁ ଲୋକ ଆସୁଛନ୍ତି। ବେସିକାଲି ଆମର ଆଇଏସ୍ଏଲ୍ର ପିଲା ଏଠିକି ଆସୁଛନ୍ତି, ପ୍ଲସ୍ PPL, SR ଏବଂ ଆମର JSW, ଏସବୁ ବଡ଼ ବଡ଼ କମ୍ପାନୀରୁ ଆସି ଏମାନେ ଏଇଠି ବଣଭୋଜିର ସୁଯୋଗ ନେଉଛନ୍ତି। ତେଣୁ ମୋର କହିବା କଥା, ପଞ୍ଚାୟତ ତରଫରୁ ଆମେ ଏହାର ବ୍ୟବସ୍ଥା କରାଉଛୁ। ଏଠି ଗୋଟେ ବୋଟିଂର ବ୍ୟବସ୍ଥା ଆମେ କରାଉଛୁ ଏବଂ ତା ସହିତ ଜଙ୍ଗଲର ପରିବେଶ ସହିତ ଜଙ୍ଗଲର କେମିତି ଉନ୍ନତିକରଣ କରାଯିବ, ଏଠି ଦୁଇଟି ତିନୋଟି ମଣ୍ଡପ ପାଖାପାଖି ଆମେ କରାଇବୁ ଏବଂ ପାନୀୟ ପାଣିର ବ୍ୟବସ୍ଥା କାଲିଠାରୁ ମଧ୍ୟ ହେଇଯାଇଛି। ଏବଂ ତା ସହିତ ଆଉ ମଧ୍ୟ ଯେଉଁଭଳି ଅପରିଷ୍କାର ରହିଥିଲା ଜଙ୍ଗଲଟା, ତେଣୁ ଏଠି ଆମେ ଦୁଇ ତିନିଟି ଲୋକ ବି ପଞ୍ଚାୟତ ତରଫରୁ ନିଯୋଗ କରିଛୁ। ତେଣୁ ସେମାନେ ଏଠି ବି ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବେ। ସେ ତାଙ୍କର ପେମେଣ୍ଟ ପଞ୍ଚାୟତ ତରଫରୁ ହେବ। ଏବଂ ଇଲେକ୍ଟ୍ରିଫିକେସନ୍ ପାଇଁ ଆମେ ଆମର ମାନ୍ୟବର ବିଧାୟକ ମହାକଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଧନ୍ୟବାଦ ଦେଉଛୁ, କାହିଁକିନା ତାଙ୍କର ସହଯୋଗରେ ଆମେ ଯଥାଶୀଘ୍ର ଏଠି ଆଲୋକୀକରଣର ବ୍ୟବସ୍ଥା କରାଇବୁ। ତେଣୁ ଯେଉଁଥିପାଇଁ ଯେ ଆମେ ତାଙ୍କ ପାଖରେ ଚିରଋଣୀ, ତାଙ୍କର ସହଯୋଗ ଏବଂ ସାଧୁବାଦ ଦେଉଛି ସମସ୍ତ ବିଜେପିର ଆଗଧାଡ଼ିର ଯେଉଁମାନେ ଅଛନ୍ତି ପିଲା, ଆମର ଜଗନ୍ନାଥ ନାୟକ, ରବୀନ୍ଦ୍ରନାଥ ବେହେରା କି ଆମର ଅବିନାଶ ମହାନ୍ତି ବା ଅନ୍ୟ ଯେଉଁ ଶ୍ରୀକାନ୍ତ ସାମନ୍ତରାୟ, ଏମାନେ ସମସ୍ତଙ୍କର ସହଯୋଗ ରହିଛି, ଗ୍ରାମବାସୀମାନଙ୍କର ସହଯୋଗ ରହିଛି ଏବଂ ପାଟୁଳିପଙ୍କର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ସେମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ଏଇଟା ଆମେ ମାନ୍ୟବର ବିଧାୟକଙ୍କ ପାଖରେ ମଧ୍ୟ ଦାବି ରଖିଛୁ ଯେ ଯଥାଶୀଘ୍ର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେ କେମିତି ଗଢ଼ି ଉଠିବ। ଏବଂ ଯେହେତୁ ଆଇଓସିଏଲ୍ ପାରାଦ୍ୱୀପ ଏଇଟା ପୁରା ପାଖ ରହୁଛି, ତେଣୁ ଏଠି ବହୁତ ଲୋକ ଆସୁଛନ୍ତି। ତେଣୁ ଯେହେତୁ ଏବଂ ଚିଲିକାରୁ ମଧ୍ୟ କିଛି ପକ୍ଷୀ ଆସିଛନ୍ତି, ଯେଉଁ ପକ୍ଷୀମାନଙ୍କର ସୁରକ୍ଷା ମଧ୍ୟ ପଞ୍ଚାୟତ ତରଫରୁ ଆମେ ନେଇଛୁ। ଯେହେତୁ ଏଇଟା ମହାନଦୀ କୂଳରେ ଏ ଜାଗାଟା ଅଛି, ତେଣୁ ବିଭିନ୍ନ ବିଭିନ୍ନ ଜାତିର ବା ବିଭିନ୍ନ କିସମର ପକ୍ଷୀ ଆପଣ ଦେଖିପାରିବେ। ସକାଳୁ ସନ୍ଧ୍ୟା ଯାକେ ଏଠି ସେମାନେ ସମାଗମ ହେଉଛନ୍ତି। ତେଣୁ ମୋର ଅନୁରୋଧ ରହୁଛି, ଯେହେତୁ ଆମେ ବର୍ତ୍ତମାନ ବୋଧେ ଯେ ବିଗତ 25 କି ଆମେ ସମସ୍ତେ ଛାଡ଼ିବା ଏବଂ ନୂତନ ବର୍ଷରେ ଆମେ ପଦାର୍ପଣ କରିବା, ଯେଉଁମାନେ ବଣଭୋଜି ପାଇଁ ଇଚ୍ଛୁକ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଏଠି ଆସନ୍ତୁ, ନୂଆ ବର୍ଷରେ ସମସ୍ତ କାର୍ଯ୍ୟକ୍ରମ ଏଠି ହାତକୁ ନିଅନ୍ତୁ ଏବଂ ବଣଭୋଜିର ସଦୁପଯୋଗ କରନ୍ତୁ ଏବଂ ସମସ୍ତେ ଭରପୁର ମଜା ନିଅନ୍ତୁ। Thank you, ଧନ୍ୟବାଦ। ଯାହା ହଉ, ଧନ୍ୟବାଦ ନିର୍ମଳ ଭାଇକି। ସେ ଆମ ପଞ୍ଚାୟତ ବିଷୟରେ କିଛି ଚାହିଁଛନ୍ତି, ପଞ୍ଚାୟତର କେମିତି ଉନ୍ନତି ହେଇପାରିବ, ଆଗକୁ ଏ ଜଙ୍ଗଲ କିପରି ପର୍ଯ୍ୟଟନସ୍ଥଳୀ ହେଇପାରିବ। ସେ ଦୁର୍ଗା ଭାଇକି, ଆମର ଯେ MLA ଅଛନ୍ତି ମହାକାଳପଡ଼ାର, ଦୁର୍ଗା ଭାଇକି ବି ଧନ୍ୟବାଦ ଦେଇଛନ୍ତି। ସମସ୍ତେ ପଞ୍ଚାୟତ ତରଫରୁ ଯେତେ ସବୁ ବିଜେପିର ମେମ୍ବର ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ପଞ୍ଚାୟତ କେମିତି ପର୍ଯ୍ୟଟନସ୍ଥଳୀ ହେଉ, ଏଠି ଲୋକ ଆସନ୍ତୁ, ଆମ ପଞ୍ଚାୟତର ନାଁ ବଢ଼ିବ ଆଉ ଆଗକୁ କେମିତି ଯାଇପାରିବ, ଲାଇଟ୍ ବ୍ୟବସ୍ଥା। ଆମ ଯାହା ହଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବି ଲୋକ ବି ଏଠିକି ଆଉଛନ୍ତି, ବାହାରୁ ବି ଆଉଛନ୍ତି ସମସ୍ତଙ୍କର। ଏଠି ଆମ ଜଙ୍ଗଲରେ ଦେଖନ୍ତୁ ପୁରା କେତେ ସୁନ୍ଦର ପରିବେଶ। ଆଜି ଆମେ ସବୁ ଲୋକ ଲଗେଇ ସଫା କରିଦେଇଛୁ ଯେତିକି ସବୁ ଅଳିଆ ଆବର୍ଜନା ଥିଲା। ପଞ୍ଚାୟତ ତରଫରୁ ବି ଲୋକ ଜଣେ ପୋଷ୍ଟିଂ ହେଇଛି। ଆଉ ଦେଖନ୍ତୁ ପାଖରେ ମହାନଦୀ ଅଛି। ତ ଦୂର ବିଦେଶରୁ ଆଉଥିବା ପକ୍ଷୀକି ଏଠି ଆମେ ସୁରକ୍ଷା ଦେଉଛୁ। କେତେ ସୁନ୍ଦର ଲାଗୁଛି ମହାନଦୀରେ। ଏଠି ଦେଖନ୍ତୁ ପକ୍ଷୀମାନଙ୍କର ଏଠି ମେଳି ଲାଗିଛି। ସମସ୍ତେ ପାଟୁଳିପଙ୍କ ଜଙ୍ଗଲକୁ ଆସନ୍ତୁ, ଭରପୁର ମଜା ନିଅନ୍ତୁ। ମହାନଦୀ କୂଳରେ ଜଙ୍ଗଲଟି, ଆସନ୍ତୁ ସମସ୍ତେ। କାଲି ସଣ୍ଡେ ଅଛି, ସମସ୍ତେ ଆସନ୍ତୁ।